ବାପା ମୋର ଗୋଟେ ମୋଟରସାଇକେଲ କିଣିବି। ମୋଟରସାଇକେଲ ଛୋଟାଟା ଭାଙ୍ଗି ଯାଇଛି ଯେ ତାକୁ ଆଣି ପାରତେନି। ୟାକୁ ଦରକାର ମୋଟରସାଇକେଲ। ହଉ ଯା ଆଣିଦେବି। ମୋଟରସାଇକେଲ ଟା ଆସୁ ଆগে ମାଲଟାକୁ ବୁଲେଇବି। ବାବୁ କଣ କର ଭାଇ କୁଆଡେ ଗଲା କେଜାଣି? ହଁ ବାପା। ନେ ଏଟା ତୋର ମୋଟର ଆଉ ଇଏ ତୋର ସାଇକେଲ ହେଲା ତୋର ମୋଟରସାଇକେଲ। ଏଟା ତ ସାଇକେଲ ଟା। ହଁ ଏଟା ତ ସାଇକେଲ ଟା ଏଟା ମୋଟରଟା ଆଉ ଏଟା ସାଇକେଲ ଟା ହେଇଗଲା ମୋଟରସାଇକେଲ। ତମ 14 ବର୍ଷରେ କିଏ ମୋଟରସାଇକେଲ ଦେଖିଥିଲା ନା? ସାଇକେଲ ଟାକୁ ଆଣିକି ମୋଟରସାଇକେଲ କହୁଛି। ବହୁତ କଥା କହୁଛୁ ଚିପିକିରି ମରେଇଦେବି। ବହୁତ କଥା କହୁଛୁ ତୁ ନାଇଁ କି?